ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ପୂଜା ଇନ୍ କାନାଡ଼ା। ତ ଏଇଟା ଆମର ମର୍ଣ୍ଣିଂର ଭ୍ୟୁ। ସକାଳୁ ଉଠି ଦେଖିଲା ବେଳକୁ ପୁରା ପାର୍କିଂ ଏଇଟା ଦେଖୁଥିବେ, ପାର୍କିଂରେ ପୁରା ସ୍ନୋ ଫୁଲ୍ ହେଇଛି। ଆମ ବାଲକୋନିରେ ବି ପୁରା ସ୍ନୋ ସ୍ନୋ ହେଇଯାଇଛି। ତ ଏବେ ଆମର ଏଇଠି ଅଛି -12 ଡିଗ୍ରୀ ଟେମ୍ପରେଚର୍। ତ ବହୁତ ଶୀତ ଲାଗୁଛି। ଆଉ ଦେଖୁଥିବେ କେମିତି ବାଲକୋନି ଉପରେ ସବୁ ସ୍ନୋ ପଡ଼ିଛି। ତ ଗଲା ବର୍ଷ ଆମେ ଏଇଠି ବି ଥିଲୁ, ଏତେ ସ୍ନୋ ହେଇନଥିଲା, କିନ୍ତୁ ଏଇଥର ବହୁତ ସ୍ନୋ ହେଇଛି। ଆଉ ନ୍ୟୁଜ୍ରେ କହୁଥିଲେ କି 5 ଟୁ 7 ସେଣ୍ଟିମିଟର ସ୍ନୋ ହେବ, ବଟ୍ ମୋତେ ଲାଗୁଛି, ମୋତେ ଲାଗୁନି, ମାନେ ଆକ୍ଚୁଆଲି ହେଇଛି ବି 10 ସେଣ୍ଟିମିଟର ଉପରେ। କାହିଁକିନା ଦେଖନ୍ତି ଯେ ପାର୍କିଂରେ ସ୍ନୋ ଅଛି, ତାକୁ ରାତି ସାରା ଗାଡ଼ି ଆସିକି ମାନେ ସାଇଡ଼୍ କରିବାରେ ଲାଗିଛି, ତଥାପି ସ୍ନୋ ଫୁଲ୍ ହେଇଯାଇଛି। ତ ବାହାରେ ରାସ୍ତାରେ ମୁଁ ତ ଯାଇନି, ରାସ୍ତାରେ ରାତିରେ ଏସବୁ ପୁରା ମାନେ ସ୍ନୋ ପଡ଼ିକି ଲାଇଟ୍ ପଡ଼ିଲେ ପୁରା ଦିନ ଭଳିଆ ଲାଗୁଛି। ତ ମୁଁ ଏବେ ଆସିଥିଲି ତଳକୁ, ଦେଖିପାରୁଥିବେ କେତେ ସ୍ନୋ ହେଇଛି ଆଉ କାର୍ ଉପରେ ସବୁ ସ୍ନୋ ପଡ଼ିକି କିଛି ଦେଖା ହିଁ ଯାଉନି। ତ ଦେଖନ୍ତୁ କେମିତି ପୁରା ହେଇଛି ଆଉ ଜଣାପଡ଼ୁନି ମାନେ ହାତ କେଉଁଠି ଅଛି କି ନାହିଁ, କାହିଁକିନା ପୁରା ଥଣ୍ଡା ହେଇଯାଉଛି, ପୁରା ରେଡ଼୍ ରେଡ଼୍ ପଡ଼ିଯାଉଛି ମୁହଁ ଫୁହଁ ହାତ ଫାତ ସବୁ। ତ ଦେଖିପାରୁଥିବେ ଏଇ ଯେଉଁ ଲେକ୍ ଟାଇପ୍ର ଅଛି, ସେ ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଏ। ତା ଉପରେ ଲୋକ ଚଢ଼ିକି ବି ଚାଲିକି ଫଟୋ ଫଟୋ ଉଠାନ୍ତି, କିନ୍ତୁ ଏଇଥର ଫାଉଣ୍ଟେନ୍ରୁ ଗରମ ପାଣି ବାହାରୁଛି। ତ କାହିଁକିନା ଏଇଠି ବତକ, ମାଛ ଆଉ କଇଁଛ ଫଇଁଛ ଏମିତି ସବୁ ରୁହନ୍ତି, ତ ସେଇଥିପାଇଁ ହେଇନି। ମେ ବି ହେଇପାରେ, କାହିଁକିନା ସ୍ନୋଫଲ୍ ୱାର୍ଣ୍ଣିଂ ଆହୁରି ହିଁ ଅଛି। ଆଉ ଦେଖିପାରୁଥିବେ ଏଇଟା ମେନ୍ ରୋଡ଼, କିଛି ଜଣାପଡ଼ୁନି, ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆସିଲା ପରେ ମୁଁ ଲଞ୍ଚରେ ଭେଜିଟେବୁଲ୍ କେନୋ, ଏଗ୍ ଅମଲେଟ୍ ଆଉ କଲରା ଆଳୁ ଏମିତି ଫ୍ରାଏ ଟିକେ କରିଛି। ତାପରେ ଖାଇସାରିଲା ପରେ ଆମେ ଟିକେ ମଲ୍କୁ ଯିବୁ, କିଛି ଜିନିଷ କିଣିବାର ଅଛି। ତ ଜଲ୍ଦି ଜଲ୍ଦି ଖାଇକି ମଲ୍ରେ ଯାଇ କଥା ହେଉଛି। ଆମେ ଏବେ ଆସିକି ମଲ୍ରେ ପହଞ୍ଚି ଯାଇଛୁ। ଆଉ ମଲ୍ରେ କେହି ବି ଲୋକ ନାହାନ୍ତି, କାହିଁକିନା ବାହାରେ ବହୁତ ଜୋର ଥଣ୍ଡା ହେଉଛି। କିନ୍ତୁ ଆମ ଘର ପାଖରେ ଯେହେତୁ ମଲ୍, ତ 5 ମିନିଟ୍ର ୱାକ୍, ତ ସେଥିପାଇଁ କିଛି ଜିନିଷ ନେବାର ଥିଲା, ତ ଆମେ ଆସିଛୁ। ତ ଏଇଠି ମୁଁ ଆସିକି ଅଲିଭ୍ ଅଏଲ୍ ନେଉଛି। ଆଉ ଏଇ ଅଲିଭ୍ ଅଏଲ୍ଟା ମୋତେ ନେବାର ଥିଲା, ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ଏଇ ଅଲିଭ୍ ଅଏଲ୍ଟା ମୋତେ ଭଲ ଲାଗେ। ଏଇ ମାଟିରୁ ସେଗୁଡ଼ା କ'ଣ ଧୋଇ ହେବନି ସେ? ନା, ଏଗୁରା ସେ ପତ୍ର ଗୁଡ଼ାକ ନା, ଏଗୁରା। ଏବେ ଆମର ଯାହା ସପିଂ କରିବାର ଥିଲା କରିସାରିଲାଣୁ, ଆଉ ଏବେ ଯାଉଛୁ ଚେକ୍ ଆଉଟ୍ କରିବା ପାଇଁ। ଆଉ ମଲ୍ ଭିତରେ ଟିକେ କମ୍ ଥଣ୍ଡା ଲାଗୁଛି, କାହିଁକିନା କମ୍ ଥଣ୍ଡା ନୁହେଁ, ଟେମ୍ପରେଚର୍ ପୁରା କଣ୍ଟ୍ରୋଲ୍ ଅଛି, ତ ଥଣ୍ଡା ଜମା ବି ଜଣାପଡ଼ୁନି। ବାହାରୁ ଗଲେ ପୁଣି ଥଣ୍ଡା ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଯାଇକି ଘରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୁଁ ଆସିକି ଚିକେନ୍ ଟିକେ କରୁଛି ଡିନର୍ ପାଇଁ। ଆଉ ଆଜି ମୁଁ ଭାବିଛି କି ଟିକେ ଦହି ଚିକେନ୍ କରିବି ବୋଲି। ଆଉ ଲେଗ୍ ପିସ୍ ଆଣିଛି, ତ ସେଇଥିରେ ଦହି ଟିକେ ଦେଇକି ଦହି ଚିକେନ୍ କରିବି। ତ ଏଇଠି ଆମର ରେଡ଼ି ହେଇଗଲା ରୁଟି ଆଉ ଚିକେନ୍। ଆଉ କିଛି କରିନି, ଖାଲି ରୁଟି ହିଁ ଚିକେନ୍। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।